फ्रेंड्स आम ए बाहर सारी गोटे जगह को जीवु कौन सरप्राइज कौन गोटे दब देखा कौन गोटे आम घर को जोटा कि आपको से पाखे पहुँचिकी आपको देखिए आम कौटी जाऊँ तो ये आम घर पाखे बहुत सुंदर की सजा भी हो जाए कहीं ये गोटे आम रिसेप्शन पार्टी अच्छे आपको तो मुझे देखुली कि रात बहुत सुंदर देखा बहुत सुंदर की सजा हो जाए जोटा कि आम अच्छी काली आम जीवु काली अच्छी ये आम घर पाखे केम सजा बहुत सुंदर की सजा है। तो फ्रेंड्स बहुत सुंदर की सजा है बढ़िया लगुच आम कॉलोनी रास्ता आज तो देखा तो फ्रेंड्स आम मैंने चलू ए जीवु तो कौटी जाऊँचे मुझे पहुँचला देखेबी तो आम कॉलोनी आज बहुत सुंदर की सजा है तो जनक रिसेप्शन अच्छी तो मुझे कहली माने प्लानिंग आसतु पचारि बुझा कौन कर कलिकता जीवार अच्छी प्लानिंग करूँ मामा टी राजी हेले पूरा अंधार देखा जाए हाँ तो आम ए चली चली जाऊँ पोल उपर तो आपण मानक फ्रेंड्स आम मैंने चलु जगह आम जगह उपरकू जगह पहुँचिकी आप देखिए कहीं जगह पूरा पाखापाखि आसलानी तो फ्रेंड्स आम आसी जाइए बाबा फर्निचर एंड होम एप्लायंसेस को तो यहाँ हूँ बाबा फर्निचर आम ये आसवा तो ये बहुत बढ़िया सब मिले सब इलेक्ट्रोनिक्स जिनस आउ सब फर्निचर्स चलते भितर जी मुझे देखा बड़ा बड़ा डाइनिंग टेबल सब मिलूँ चलते मुझे देखा कौन नौ सुंदर सुंदर बेड सोफा डाइनिंग मिरर ड्रेसिंग टेबल सब प्रकार फर्निचर बहुत सुंदर भल जगह तो यहाँ तो आम घरे अच्छी यही टाइप बेड तो आम गोटे बेड नापी ये आसचु तो आप देखा मुझे कौटा नौ आम सिलेक्ट कर तो आपको कौ बेडटा बेस भल लगुच मत कमेंट जनइबे सोफा तो फ्रेंड चलती सिलेक्ट करवा चलती फ्रेंड्स ये चली सिलेक्ट हवा बेड तो आदर आम गोटे बेड सिलेक्ट करूँ गोटे बेड नबार अच्छे हमारा तो फ्रेंड्स आमर यहीटा सिलेक्ट चली भावुँ यहाँ नबू तो आ कि तो ना आवेलेबल देखा यहाँ मन जाऊँ ना बहुत बड़े बड़े सब डाइनिंग सब सोफा सेट मिलूँ टीपॉय तो आम गोटे सिलेक्ट तो है कि आम टे भी जीव फैक्ट्री अच्छी तो देखा कौन हो थकी जा कौन टा सिलेक्ट कलु देखा स्टॉक तो आम स्टॉक तो बेस किसी ना तो फैक्ट्री जाइए देखा कौन रखी
ତ ଆମେ ଫ୍ୟାକ୍ଟ୍ରିକୁ ଯାଇ ଆପଣମାନଙ୍କୁ ଦେଖାଉଛି କେଉଁଟା ସିଲେକ୍ଟ କଲୁ ଆଉ କେଉଁଟା ନେବୁ। ଏଠି ତ ଅଛି କିନ୍ତୁ ଅଳ୍ପ କିଛି ଅଛି, କିନ୍ତୁ ବହୁତ ଭଲ ଭଲ ଦେଖାହେଉଛି ତ, କିନ୍ତୁ ଏଇ ଟାଇପ୍ର ଆମର ଗୋଟେ ଅଛି। ଦେଖିବା କିଛି ନୂଆ ଯଦି ନେବା। ସବୁ ଗଡରେଜ ଡିଜାଇନ୍ସ ବି ଅଛି। ଏ ଜାଗାଟା ନା ହେଉଛି, ଏଇଟା ହେଉଛି ବାବା ଫର୍ଣ୍ଣିଚର, କେନ୍ଦ୍ରାପଡ଼ାର ଗୋଟେ ଆପ୍ଲିଆନ୍ସ। ସେପଟେ ବି ଅଛି ଭଲ ଦେଖୁନ। ସେଗୁଡ଼ା ଅଛି ଯେ ସେଇ ଟାଇପ୍ର ସବୁ ଦେଖାଯାଉଛି। ଏଠି ସବୁ ଅଛି ସବୁ ଉଡ଼୍ର, କିନ୍ତୁ ଆମକୁ ପ୍ରାୟ କଫି ଏଇ ଟାଇପ୍ର ଡିଜାଇନ୍ ବେଶୀ ଭଲ ଲାଗେ। ତ ଯେତେକି ମାମା ଏଇସବୁ ଡିଜାଇନ୍ ନେବାକୁ ଏଇଟା ତ ବେଶୀ ଷ୍ଟାଇଲ ଲାଗୁଛି। ଏଇଟା ମୋତେ ଏଇଟା ବହୁତ ଷ୍ଟାଇଲ୍ ଲାଗୁଛି। କୋଉଟା ବେଶୀ ଲାଗୁଛି? ଏଇ କଫି କଲର ନା ଲାଲ ତ ଆପଣମାନଙ୍କୁ ଆଗରୁ କେଉଁଟା ବେଶୀ ଭଲ ଲାଗୁଛି ଆପଣମାନେ ମୋତେ କମେଣ୍ଟରେ ଜଣାଇପାରିବେ। ଏଇଟା ଏଇଟା ଦିନ କ'ଣ ଜାଣିଛୁ, ଏଇଟା ପୁରା ସୋଫା ସହିତ ବେଡ୍। ଆକ୍ଚୁଆଲି ବେଶୀ ଲାଗିବ। ହଁ ଭାଇ ତୁ ରଖ, ଆମେ ବେଶୀ ହଉଛି କଫି କଲର ନା। ମାମା ଦରକାର ନା ଆମେ ଆଣିକି ପୁଣି ରଖିଦେବ, ଯଦି ଜାଗା ନଥିବ ପୁଣି ବନ୍ଦ କରିଦେବୁ। ହଁ ମାନେ ଗଦି ବୁଡ଼ିଏ ବି ୟୁଜ୍ କରିପାରିବି। ଭଲ ଲାଗିବନି ତ ଥାଏ ଷ୍ଟାଇଲ୍ କରୁଛନ୍ତି ଲୋକ। ଆପଣମାନଙ୍କୁ ଏଇ ସୋଫାଟା କେମିତି ଲାଗୁଛି ଆପଣ ମୋତେ କହିବେ। ଏଇଟା ସୋଫା ପ୍ଲସ୍ ବେଡ୍। ଏଇଟା କେତେ? ପୁରା ଆଉ ଏଇଟା 14,800 ପକେଇଲେ କୋଉଠି ପକେଇବୁ ମାମା? ଆ ପାଇଁ ଖୋଳ ଦରକାର ହବ, ଏମିତି ରହିପାରିବନି। ଇଏ କ'ଣ କହିଲୁ? ସିଏ କରିବି କିଛି ନାହିଁ। ତ ଚାଲ ଯିବା ଆମେ ଦେଖିବା ଆର ଆଉ ଗୋଟେ କଲର୍। ତ ମୁଁ ଆପଣମାନଙ୍କୁ ପହଞ୍ଚିକି ସେଠି ଦେଖାଉଛି। ମାନେ ଯିବା ଏବେ ବେଡ୍ ବା ଆଉ ଗୋଟେ କୋଉଠି ଅଛି କହୁଛନ୍ତି। ଦେଖିବା ଏବେ ସୋଫାର ଗୋଟେ ଅନ୍ୟ କଲର୍ ଭିତରକୁ ଯିବା। ବହୁତ ସୁନ୍ଦର ସୁନ୍ଦର ସୋଫା ଅଛି। ବହୁତ ସୁନ୍ଦର ଡିଜାଇନ ସୋଫା ଅଛି, ଦେଖିବା। ବହୁତ ଷ୍ଟାଇଲିଶ ସୋଫା। ସୋଫା ସିଲେକ୍ଟ ଚାଲିଛି ଆମର, ଦେଖିବା ଯଦି ଭଲ ଲାଗିବ ଆମେ ନେବୁ ଆଉ। କିନ୍ତୁ ସେ ଖରାପ ହେଇଯିବ। ପ୍ଲାଷ୍ଟିକ ଚେୟାର ବି ଏଠି ମିଳୁଛି, ସବୁ ପ୍ଲାଷ୍ଟିକ ଚେୟାର। ଆମେ ଘରକୁ ଯାଇ ଆପଣମାନଙ୍କୁ ଦେଖାଉଛୁ ଆମେ କ'ଣ କ'ଣ ସିଲେକ୍ଟ କଲୁ ଆଉ କ'ଣ କ'ଣ ଚାଲନ୍ତୁ। ତୁ ଖଟରେ ପକେଇ ସେଟା ବସିବୁ, ତ ମୁଣ୍ଡ ଉପରେ ଦେଇ ଶୋଇବୁ, ସେଇଥିପାଇଁ ଫ୍ରି। ତ ମାମା ଆମର ଥକି ଯାଇଛି, ଏନା ଶୋଇବ ଏଇଠି। ତ ରେନା ବି ଏଇଠି ପୁରା ଘର ଭାବି ଦେଲାଣି, ଯେଉଁଥିପାଇଁ କି ପୁରା ସୋଫା ଉପରେ କେମିତି ବସିଛି। ଆଉ ଭାବିଲେ କି ଏମାନେ, ଚାଲନ୍ତୁ ପଚାରି ବୁଝିବା। ରେନା ବସି ଏଠି ଅଫିସ କାମ କଲାଣି ବୋଧେ। ଆମେ କିଣିବା ପୂର୍ବରୁ ଟେଷ୍ଟ କରୁଛୁ କେମିତି ଶୋଇଲେ ଲାଗିବ। ଆଜି ରାତିରେ ବୋଧେ ରହିବ ଏଇଠି। ହଁ ହଉ ମାମା ପୁଣି ଏଇଟା ଫ୍ରି ନା, ତାଙ୍କ ଇଚ୍ଛା ଏବେ ତାଙ୍କର, ସେ ତାଙ୍କ ତୁ ନେଲା ପରେ ତୋର। ତ ଫ୍ରେଣ୍ଡସ୍, ଏତେ ସୋଫା ଆଉ ଏତେ ବେଡ୍ ଫେଡ୍ ଭିତରୁ ଆପଣଙ୍କୁ କେଉଁଟା ଭଲ ଲାଗିଲା ଆପଣ କହିବେ ମୋତେ କମେଣ୍ଟରେ। ତ ଫ୍ରେଣ୍ଡସ୍, ସେମାନେ ପାଗଳ ହେଇଯାଇଛନ୍ତି। ତ ସେ ଟିକେ ମାଲିକ ଯାଇଛନ୍ତି ଟିକେ କାମରେ ବୋଲି ଏମାନେ ଏଠି ମେଲୋଡ଼ି ପାର୍ଟି ଆରମ୍ଭ କରିଦେଲେଣି।
ପୁଣି ବାଜା ବଜୁଛି ଏଇଟା ନେଇ ଯାଉନୁ ଭଲ ବାଜିଲା ଭଳି ଲାଗୁଛି। ଗୋଟେ କାମ କର ଏଠି ରହିଯାଅ ମୁଁ ଯାଉଛି ଏକା ପଳଉଛି। ତଡ଼ା ଖାଇବା ଆଉ ଟିକେ ପରେ ଖାଉ। ପାଖରେ କିଏ ବଜାଏ ଦେଖିଛୁ ଜୀବନରେ? ତଡ଼ା ଖାଇବ ମାଲିକ ଆସିବେ ନା ପଳେଇବ ଆଜି କାଲି ଆସିବା ବଜାର ତ ଯିବ ପଳେଇ ମମି ଏଇଟା ଆମ ଘର ନୁହଁ ସତରେ ମାମା ଗୀତ ଆପଣମାନଙ୍କୁ କେମିତି ଲାଗିଲା? ଗାଇବି କେସରିଆ ନାଇଁ ନାଇଁ ଭଲ ହଉ ତାହେଲେ ଠିକ୍ ଅଛି। ପ୍ୟାଣ୍ଟ ଆସିବ କାଲକାଟା